ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଭଲରେ ବି ନାହିଁ। ଆଉ ଆଜି ମୁଁ ହଠାତ୍ କିନି ଏମିତି ଭାବିଲି ଟିକେ ଗୋଟେ ବ୍ଲଗ୍ଟେ ବନେଇବି। ମୁଁ କେବେ ବି ତ ବ୍ଲଗ୍ ଏମିତି ବନେଇନି, ଫିର୍ ବି ଆଜି ଟ୍ରାଏ କଲି, ଦେଖିବି ସମସ୍ତେ ଯେମିତି ବନଉଛନ୍ତି ବନେଇବି। ମୁଁ ଟିକେ ଅଫ୍ ଥିଲା, ଭଲ ଲାଗୁନଥିଲା, କହିଲି ଛାଡ଼, ଯାହା ବି ହଉ ଗୋଟେ ବ୍ଲଗ୍ଟେ ବନେଇବି। ସମସ୍ତେ ଯେମିତି କରିଛନ୍ତି ଟିକେ ଫଲୋ କରିବି, ଦେଖିବି ମୁଁ କରିପାରୁଛି ନା ନାହିଁ। ମନ ଯେତେ ଭଲ ନଥିଲେ ମଧ୍ୟ କିନ୍ତୁ କ'ଣ କରିବା, ସେମିତି ସବୁ ଜିନିଷ କରିବାକୁ ତ ପଡ଼ିବ, ଆଗକୁ ବଢ଼ିବାକୁ ତ ପଡ଼ିବ। ତାପରେ ସକାଳୁ କିଛି ଖାଇନଥିଲି, ଭଲ ଲାଗୁନଥିଲା, ତ ଭାବିଲି ନିଜେ ନ ଖାଇଲେ ବି ସମସ୍ତେ ଖାଇବେ। ମୁଁ ଯେହେତୁ ଘରକୁ ଆସିଥିଲି, ଭାଇ ବି କିଛି ଖାଇନଥିଲା, ସାନ ଭାଇଟା। ମୁଁ କହିଲି ତା ପାଇଁ କ'ଣ କରିବି, ସେ ଖାଇବ। ଗଲି, ଯାଇକି କଟାକଟି କଲି ଭଜା ଭଜି କରିବା ପାଇଁକା। ତ ତାପରେ ଚାଲିଲି ମୁଁ ରୋଷେଇ କରିବାକୁ। ରୋଷେଇ ବୋଉ କରିଥାନ୍ତା, ସବୁବେଳେ ବୋଉ କରେ, କିନ୍ତୁ ବୋଉ ଆଜି ଟିକେ ନଥିଲା। ସେଥିପାଇଁ ଆଉ କ'ଣ କରିବି, ମୁଁ ଏଠୁ ଗଲି, ରୋଷେଇ କଲି, ମିଶିକି ଭାଇ ଭଉଣୀ ଯାକ ଖାଇବୁ ବୋଲି। ତାପରେ ବସି ରୋଷେଇ କଲି। ମନ ତ ଭଲ ଲାଗୁନଥିଲା କିଛି କାରଣରୁ। ଆଉ ଏଇ ବ୍ଲଗ୍ ବନେଇବା ସହିତ ମୁଁ କିଛି କଥା ମୁଁ ଏମିତି କହିବାକୁ ଚାହୁଁଛି, ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସହିତ ଯେ ଜୀବନ ଗୋଟେ ଏମିତି ଜିନିଷ, କ'ଣ କହିବି। ମୁଁ ମୋ କାମ କରୁଛି, ତା ସହିତ କିଛି କଥା ମୁଁ କହୁଛି। ଆପଣମାନଙ୍କୁ ଯଦି ମୋ କଥା ଭଲ ଲାଗିବ ତ ଭଲ କଥା, ଯଦି କିଛି ଭୁଲ କଥା କହୁଛି ତ ତାକୁ ବି କମେଣ୍ଟରେ କହିବେ। ଜୀବନ ବହୁତ କିଛି ଶିକ୍ଷା ପ୍ରତି ଷ୍ଟେପ୍ରେ ଦେଇ ଦେଇ ଚାଲୁଛି ସମସ୍ତଙ୍କୁ କିଛି ନା କିଛି। ଆଉ ପିଲାଦିନେ ଆମେ ଯେମିତି ଥିଲେ, ଧୀରେ ଧୀରେ ବଡ଼ ହେଲା ପରେ ତ ଆମ ଜୀବନଟା ସେମିତି ଆଉ ରହିଲାନି। ସବୁବେଳେ ସମୟଟା ସବୁବେଳେ ପରିବର୍ତ୍ତନଶୀଳ, ତା ସହିତ ଲୋକମାନେ ବି ବଦଳୁଛନ୍ତି ସମୟ ସହିତ, ପରିବେଶ ପରିସ୍ଥିତି ବି ବଦଳୁଛି। କିନ୍ତୁ ପରିବେଶ ପରିସ୍ଥିତି ତ ଏଇଟା ସବୁବେଳେ ବଦଳିବା, ଏଇଟା ସେ ବଦଳିବ, କିନ୍ତୁ ତା ସହିତ ଲୋକମାନଙ୍କର ଯେଉଁ ବ୍ୟବହାରରେ ପରିବର୍ତ୍ତନ, ଲୋକମାନଙ୍କର କଥାବାର୍ତ୍ତାରେ ପରିବର୍ତ୍ତନ ବହୁତ ଜଲ୍ଦି ହେଉଛି, ଯେଉଁଟାକି ବହୁତ କ୍ଷେତ୍ରରେ ମଣିଷମାନଙ୍କୁ, କିଛି ମଣିଷ ଯେଉଁମାନେ ଅନ୍ୟ ଉପରେ ଏତେ ଭରସା କରିଥାନ୍ତି, ସେମାନେ ବି ତାଙ୍କ ଭରସା ଯାହା ଉପରେ ତାଙ୍କର ସବୁଠୁ ଅଧିକ ଭରସାରେ, ସେଇମାନେ ବି ସମୟ ଅନୁସାରେ ସେଇମାନେ ହିଁ ବଦଳି ଯାଆନ୍ତି ବହୁତ ଜଲ୍ଦି, ଯେଉଁଟାକି ବହୁତ କଷ୍ଟ ହୁଏ। ଆଉ ଯଦି ଗୋଟେ ମଣିଷ କାହା ଉପରେ ଏତେ ଅନ୍ଧ ଭଳିଆ ବିଶ୍ୱାସ କରୁଥାଏ, ତାହେଲେ କେବେ ହେଲେ ତା ବିଶ୍ୱାସ ଭାଙ୍ଗିବା ଠିକ୍ ନୁହେଁ। କିନ୍ତୁ ଲୋକମାନେ ସେଇଟା ବୁଝନ୍ତିନି, କାହିଁ କେଜାଣି ଦୁନିଆଟା ଏମିତି। ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରଥମେ ମୁଁ କହିବି ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲରେ ଥାଆନ୍ତୁ। ଭାବୁଛି ସମସ୍ତେ ଭଲରେ ଥିବେ। ସୁଖ ଦୁଃଖରେ ଦୁନିଆ ଚାଲିଛି। ସବୁବେଳେ ତ ସମସ୍ତେ ଭଲରେ ନଥିବେ କି ସମସ୍ତେ ସବୁବେଳେ ଖରାପରେ ନଥିବେ। ଆଉ ମୋର ଏଇଟା ଫାଷ୍ଟ କରି ମୁଁ ଭିଡ଼ିଓ ବହୁତ ସାରା କରିଛି, କିନ୍ତୁ ଏତେ ଏଇଟା ବି ଭିଡ଼ିଓ କରିନି। ତ ମୁଁ ନୂଆ ନୂଆ ଏଇଟା ଷ୍ଟାର୍ଟ କରୁଛି। ମୋର ତ କ୍ୟାମେରା ହାଇ କ୍ୱାଲିଟିର ନୁହେଁ କି ଫୋନ୍ ବହୁତ ଦାମୀ ନୁହେଁ କି ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ ନୁହେଁ। ଆଉ ଯେମିତି ଭିଡ଼ିଓର କ୍ଲାରିଟି, ଭିଡ଼ିଓର ଏଡ଼ିଟିଂ ବହୁତ ଭଲ, ଆଟ୍ରାକ୍ଟିଭ୍, I catching, ମୋର ତ ସେମିତି କିଛି ନୁହେଁ। ହୁଏତ ସମସ୍ତଙ୍କୁ ପସନ୍ଦ ଆସି ନପାରେ। ଆଉ ମୋର ଯେତିକି ବି ଅଛି, ଯାହା ବି ମୋର ଅଛି, ସେ ଅନୁସାରେ ମୁଁ ନେଇକି ଭିଡ଼ିଓ ମୁଁ ବନଉଛି। କିନ୍ତୁ ଜାଣିନି ଏ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ କି ନ ଲାଗିବ। ମୋତେ ଲାଗୁଛି ଭିଡ଼ିଓ ଭଲ ନ ଲାଗିପାରେ, କାହିଁକିନା ଭିଡ଼ିଓରେ କିଛି କ୍ଲାରିଟି ନାହିଁ କି ମୋ କଥାରେ କୌଣସି ସ୍ମାର୍ଟନେସ୍ ନାହିଁ। କିନ୍ତୁ କ'ଣ କରିବା, ଯାହା ଭଗବାନ ଯାହାକୁ ଯାହା ଦେଇଛନ୍ତି, କଥା କହିବାର ଶୈଳୀ ତ ସମସ୍ତଙ୍କୁ ସମାନ ଦେଇନାହାନ୍ତି। ଆଉ ମୁଁ ଭାବିଲି କି ସମସ୍ତେ ଏବେ ଭିଡ଼ିଓ ବନଉଛନ୍ତି, ୟୁଟ୍ୟୁବରେ ଛାଡ଼ୁଛନ୍ତି, ବହୁତ କିଛି କରିକି ଛାଡ଼ୁଛନ୍ତି ଆଉ ଡେଲି ବ୍ଲଗ୍ ବନଉଛନ୍ତି। ମୁଁ ଭାବିଲି ମୁଁ ଡେଲି ବ୍ଲଗ୍ ବନେଇବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା କାମ କଲାବେଳେ ବି ଧରିକି ଏତେ ବନେଇ ପାରିବିନି କି ମୋର ସେମିତି କେହି ନାହାନ୍ତି ଯେ ମୁଁ ଖାଲି ଅନବରତ ଫୋନ୍ଟାକୁ ଧରିକି ବ୍ଲଗ୍ ଖାଲି ବନଉଥିବି ଆଉ ଜଣେ ମୋର କିଛି କାମ କରିଦେବା ପାଇଁ ବନେଇବି, ତା ସହିତ କାମ କରିବି, ତା ସହିତ ବହୁତ କିଛି କରିବାର ଅଛି। ଖାଲି ନୁହେଁ ଯେ ଭିଡ଼ିଓ ବନେଇବାର ଅଛି। କହିଲା ଭଳିଆ ଭିଡ଼ିଓ ବନେଇବା ପାଇଁ ମୋର କିଛି ବି ନାହିଁ, ପୁରା ଟୋଟାଲ୍ ଜିରୋ। ଜିରୋରୁ ମୁଁ ହିଁ ଷ୍ଟାର୍ଟ କରୁଛି। ଦେଖିବା ଏଇଟା କେତେ ବାଟ ଯାଉଛି। ଧୀରେ ଧୀରେ କୁହାଯାଏ ନା, ପ୍ରଥମ ପାହାଚ ଯଦି ଆମର 10ଟା ପାହାଚ ଅଛି, 10ଟା ପାହାଚ, 10 ନମ୍ବର ପାହାଚ ହେଉଛି ସବୁଠାରୁ ଶେଷ ପାହାଚ, ସେଇଟା ହେଉଛି ସଫଳତାର ପାହାଚ। ପ୍ରଥମ ପାହାଚ ଚଢ଼ିଲେ ତ ଆମେ 10 ନମ୍ବର ପାହାଚ ଚଢ଼ିପାରିବା ନା କେମିତି? ନହେଲେ ପ୍ରଥମ ପାହାଚରୁ ଆମେ କହିବା 10 ନମ୍ବର ପାହାଚକୁ ମୁଁ ଫାଷ୍ଟ ଚଢ଼ିବି, ସେଇଟା ତ ନୁହଁ ନା। ତ ଆଜିକାଲି ଯିଏ ବି ବର୍ତ୍ତମାନ ଟାଇମ୍ରେ ଭିଡ଼ିଓ ବନେଇକି ବହୁତ ପପୁଲାର ହେଲେଣି ୟୁଟ୍ୟୁବରେ କି ଯେଉଁଥିରେ ବି ହଉ, ସୋସିଆଲ୍ ମିଡ଼ିଆରେ, ତ ସେମାନେ ବି ତ ପ୍ରଥମେ କେବେ ନା କେବେ ଆରମ୍ଭ କରିଥିବେ। ଯିଏ ବି ହୁଅନ୍ତୁ, ଯେକୌଣସି କାମ ହଉ ନା କାହିଁକି, ଖାଲି ଭିଡ଼ିଓ ବନେଇବା ନୁହେଁ, ବହୁତ ସାରା କାମ। ଜଣେ ପାଠ ପଢ଼ୁ, ଜଣେ କାମ ଆରମ୍ଭ କରୁ, ଜଣେ ବିଜନେସ୍ ଷ୍ଟାର୍ଟ କରୁ, ଯାହା ବି କରୁ, ପ୍ରଥମେ କେବେ ନା କେବେ ସେ ଆରମ୍ଭ କରିଥିବ। ଆଉ ଆରମ୍ଭଟା ସବୁବେଳେ କଷ୍ଟଦାୟକ ହେଇଥାଏ, ଆରମ୍ଭଟା ବହୁତ କ୍ରିଟିକାଲ୍ ବି ହେଇଥାଏ। ତ ମୁଁ ଆରମ୍ଭ କରୁଛି, ଦେଖାଯାଉ କେତେ ବାଟ ଯାଉଛି। ସବୁ ଜିନିଷର ଭଲ ଅଛି, ଖରାପ ବି ଅଛି। ଗୋଟେ ଛୁରୀ ଅଛି, ସବୁ ଜିନିଷ କାଟିକି ରୋଷେଇ କରିବା ପାଇଁ, ଘରର ରୋଷେଇ କାମରେ ବି ଛୁରୀଟା ଆମକୁ ସାହାଯ୍ୟ କରେ। ଛୁରୀ ନଥିଲେ ଆମେ କୌଣସି ଜିନିଷରେ, କେଉଁ ଜିନିଷଟାକୁ ଆମେ କାଟିକି ରୋଷେଇ କରିକି ବି ନିଜେ ଖାଇପାରନ୍ତେନି। କିନ୍ତୁ ସେଇ ଛୁରୀ ବି ଲୋକମାନେ ଅଛନ୍ତି, ଲୋକମାନଙ୍କର କ୍ଷତି କରୁଛନ୍ତି। ଯଦି ଛୁରୀଟା ନଥାନ୍ତା, ଦାଢ଼ ଜିନିଷ ଗୋଟେ ନଥାନ୍ତା, ତାହେଲେ ଗୋଟେ ଲୋକର ଅପରେସନ୍ ହେଇକି ସେଇଥିରେ ହିଁ ତା'ର ରୋଗ ଭଲ ହେଉଛି, ସେଇ ଛୁରୀରେ ହିଁ ଲୋକଟାକୁ କ୍ଷତି ପହଞ୍ଚଉଛନ୍ତି ଲୋକ। ତେଣୁ ପ୍ରତ୍ୟେକଟା ଜିନିଷ ମୋବାଇଲର ଭଲ ଜିନିଷ ଭଲ ଅଛି, ଖରାପ ବି ଅଛି। ତ ଆମେ ତା'ର ଭଲ ବାଟଟା ଆମେ ଦେଖିବା, ଭଲ ବାଟଟାକୁ ସବୁବେଳେ ବାଛିବା ସବୁ ଜିନିଷର। ତ ୟୁଟ୍ୟୁବରେ ସବୁବେଳେ ନୁହଁ ଯେ ସମସ୍ତେ ଖାଲି ୟୁଟ୍ୟୁବରେ ଦେଖୁଛନ୍ତି ୟୁଟ୍ୟୁବଟା ଖରାପ, ସେମିତି ନୁହଁ କି ୟୁଟ୍ୟୁବଟା ବି ବହୁତ ପୁରା ଭଲ ନୁହଁ। ଆମେ ଯେଉଁ ଜିନିଷଟାକୁ ଯେତେ ଅଧିକ ୟୁଜ୍ କରିବୁ, ସେଇଟା ସେତେ ଖରାପ। ଅଧିକ ଜିନିଷଟା, ଅତି ଜିନିଷଟା ଭଲ ନୁହେଁ। କିନ୍ତୁ ମୁଁ ଭାବିଛି, ଦେଖିବା ୟୁଟ୍ୟୁବ ଆଗକୁ ମୁଁ କ'ଣ କରିପାରୁଛି, କ'ଣ ନ କରିପାରୁଛି, ସେଇଟା ତ ମୁଁ ଜାଣିନି। ଷ୍ଟାର୍ଟ କରୁଛି। ବହୁତ ଲୋକ ବହୁତ କଥା କହୁଛନ୍ତି, ରିଲ୍ସ ବନଉଛି, ଇଏ କରୁଛି, ସେ କରୁଛି, ଭିଡ଼ିଓ ବନଉଛି, କିଛି କାମ ନାହିଁ ଘରେ, ଆଉ ବହୁତ କିଛି କହୁଛନ୍ତି। ନିଜ ଘର ଲୋକ ହୁଅନ୍ତୁ କିମ୍ବା ନିଜର ସମାଜର ଲୋକ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆମ ସମାଜର ସମସ୍ତ ଲୋକ, ସମସ୍ତେ କେବେ ହେଲେ ଭଲ ଚାହାନ୍ତିନି। ସବୁବେଳେ ଚାହାନ୍ତି କି ଇଏ କେମିତି ଗୋଟେ ସବୁଥିରେ ବ୍ଲେମ୍ ହଉ, ନିନ୍ଦା ଦିଅନ୍ତି। ଭଲ ଜିନିଷରୁ ଖରାପ ଜିନିଷଟାକୁ ଲୋକମାନଙ୍କର କାଢ଼ିବା ହେଉଛି ନେଚର୍ ଲୋକମାନଙ୍କର। ଆଉ ଆମେ ସେ ଜିନିଷକୁ ନେଇକି ବସିଲେ ଆମେ ଜୀବନରେ କେବେ ଆଗକୁ ବଢ଼ିପାରିବାନି। ସବୁବେଳେ ବିଫଳତା ହେଉଛି ସଫଳତାର ଚାବିକାଠି। ଯଦି ଆମେ ବିଫଳ ନ ହେବା, ଜୀବନରେ କେବେ ହେଲେ ସଫଳତା ପାଇପାରିବାନି। ମୁଁ ଏଇ ଛୋଟ ଟପିକ୍କୁ, ଜୀବନର ଏଇ ଛୋଟ ଛୋଟ ଜିନିଷକୁ ନେଇ ମୁଁ ଭାବେ ଭିଡ଼ିଓ କରିବା ପାଇଁ। ଆଉ କିଛି ଏମିତି କାମ କରୁଥିବି, ତା ଭିତରେ ବି ଏଇ ଛୋଟ ଛୋଟ ମୋଟିଭେସନ୍ ତ କହିବିନି, ଆମ ଜୀବନ ହେଉଛି ଗୋଟେ ମୋଟିଭେସନ୍। ଜୀବନ ଆମକୁ ବହୁତ ନୀତିପରକ ଶିକ୍ଷା ଦେଇଥାଏ ଆମକୁ। ଏ ଜୀବନଟା ହେଉଛି ଗୋଟେ ମୋଟିଭେସନ୍। ଏମିତି କିଛି ଗୋଟେ ବହିରେ ଖାଲି ମୋଟିଭେସନାଲ୍ ଜିନିଷ ଏମିତି କଭର୍ ହେଇକି ନାହିଁ, ଆମେ ତାକୁ ପଢ଼ିକି ଆମେ ଶିଖିକି ମନରେ ରଖିବା, ସେମିତି ନାହିଁ। ଜୀବନ ଆମକୁ ପ୍ରତି ଷ୍ଟେପ୍ର ବହୁତ କିଛି ଶିକ୍ଷା ଦେଉଛି ଆଉ ସେଇଥିରୁ ଆମକୁ ବହୁତ କିଛି ଜିନିଷ ଶିଖିବାର ଅଛି। ତ ଏଇ ସମାଜରେ ଯାହା ସବୁ ହେଉଛି, ଆଖି ଆଗରେ ମୁଁ ବହୁତ କିଛି ଜିନିଷ ଦେଖୁଛି। ସବୁଆଡ଼େ ଆମେ ଯାଉଛେ, ସବୁ କିଛି ଜିନିଷ ଦେଖୁଛେ। କିନ୍ତୁ ମୁଁ ଭାବେ ସବୁବେଳେ ସେଇ ସବୁ ଜିନିଷକୁ ବେସ୍ କରିକି ଛୋଟ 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 ଭିଡ଼ିଓ ବନେଇବି, ସର୍ଟ ଷ୍ଟୋରି କିଛି ଗୋଟେ ବନେଇବି, ନିଜ ଲାଇଫ୍ ଉପରେ ହଉ କି ଯେକୌଣସି ଅନ୍ୟମାନଙ୍କ ଲାଇଫ୍ ଉପରେ ହଉ କି ଲୋକମାନେ କେତେ କଷ୍ଟରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି, କେମିତି ସେମାନେ ଜୀବନ ବଞ୍ଚୁଛନ୍ତି, ସବୁ ଜିନିଷ ଉପରେ ବେସ୍ କରିକି ମୁଁ ଭିଡ଼ିଓ ବନେଇବାକୁ ଚାହେଁ। ଲୋକମାନଙ୍କ ପାଖରେ ପହଞ୍ଚି ପାରୁ କି କେମିତି କେମିତି ଲୋକମାନେ ସବୁ ବଞ୍ଚୁଛନ୍ତି। ଆମ ସୋସିଆଲ୍ ମିଡ଼ିଆରେ ତ ସବୁ ଜିନିଷ ସେୟାର ହେଉଛି, ସମସ୍ତେ ସେୟାର କରୁଛନ୍ତି, ଭାଇରାଲ୍ ହେଉଛି, ପ୍ରତିଟି ଜିନିଷ ଆମେ ଦେଖୁଛେ। କିନ୍ତୁ ମୁଁ ଭାବୁଛି ବି ମୁଁ ଯଦି କିଛି କରିପାରିଲି, କିଛି ଲୋକ ବି ଆଉ ବହୁତ କିଛି ଜିନିଷ ବି ଦେଖିପାରିବେ। ତ ମୋତେ ଏଇଟା ଭଲ ଲାଗୁଛି କି ମୁଁ କିଛି ଜିନିଷ କରିବି ଆଉ କିଛି ଜିନିଷ ଦେଖେଇବି ଲୋକମାନଙ୍କୁ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବି। ଯଦି ପହଞ୍ଚି ପାରିଲା ତ ଭଲ କଥା। ଆଉ ମୋର ବି ଏତେ ଭଲ ଇଏ ନାହିଁ ଯେ କହିବାର ବି ଶୈଳୀ ଏତେ ଠିକ୍ ନାହିଁ କି କ୍ଲାରିଟି ଏତେ ଭଲ ନାହିଁ ଯେ ଲୋକମାନେ ମୋ ଭିଡ଼ିଓକୁ ପସନ୍ଦ କରିବେ, ମୋତେ କାହିଁ ଲାଗୁନି। କିନ୍ତୁ ଯାହା ବି ହଉ, ଦେଖିବା, ଚେଷ୍ଟା କରିବା, ହେଲେ ହେବ, ନହେଲେ ନାହିଁ। କିନ୍ତୁ ନିଜ କାମରେ ସବୁବେଳେ ଫୋକସ୍ କରି ଚାଲିବା। କଲେଜ ଟାଇମ୍ରେ ପଢ଼ିଲା ବେଳେ ଆମର ଗୋଟେ ଇଂଲିଶ ବହିରେ ଗୋଟେ ଚାପ୍ଟର ଥିଲା। ସେ ଚାପ୍ଟରଟା ମନେ ନାହିଁ, କିନ୍ତୁ ସେ ଚାପ୍ଟରରେ ଗୋଟେ ୱାର୍ଡ଼ ଗୋଟେ ଥିଲା, କ୍ରାବ୍ ମେଣ୍ଟାଲିଟି। କ୍ରାବ୍ ମେଣ୍ଟାଲିଟି ମାନେ କଙ୍କଡ଼ାମାନଙ୍କ ପ୍ରକୃତି। କଙ୍କଡ଼ା ସବୁବେଳେ କ'ଣ ତା ଜାତି ଭାଇମାନଙ୍କୁ ସବୁବେଳେ, ଜଣେ ଯଦି ଉପରକୁ ଉଠିଯିବ ତାକୁ ତା ଗୋଡ଼କୁ ଭିଡ଼ିକି ସେ ତଳକୁ ପକାଇ ଦିଏ। ଆମ ସୋସାଇଟିର ଲୋକମାନେ, କିଛି କିଛି ଲୋକମାନେ, ସମସ୍ତେ ନୁହନ୍ତି, ଲୋକମାନଙ୍କ ନେଚର୍ ଏମିତି କିଛି ଅଛି, ଯେଉଁ ଗୋଟେ ମଣିଷ ଯଦି ଉପରକୁ ଉଠୁଥିବ, ସଫଳତା ଆଡ଼କୁ ଯାଉଥିବ, ସେମାନେ ତାକୁ ଗୋଡ଼କୁ ଭିଡ଼ିବାକୁ ଚେଷ୍ଟା କରନ୍ତି ସବୁବେଳେ। ଫିର୍ ବି ଗୋଡ଼କୁ ଭିଡ଼ିଲେ ମଧ୍ୟ ସଫଳତା ବିଫଳତା ଦୁଇଟା ଜିନିଷ ଅଛି। ଲୋକ ବିଫଳତାରୁ ସଫଳତାର ଶୀର୍ଷକୁ ବି ପହଞ୍ଚି ପାରୁଛନ୍ତି। ଆଉ ଯଦି ଖାଲି ବିଫଳତା ଥାନ୍ତା, ତାହେଲେ ଜୀବନରେ ସବୁବେଳେ ଗୋଟିଏ ଜିନିଷ ହୁଅନ୍ତା, ଖାଲି ଦୁଃଖ ଥାନ୍ତା, ଆଇଦର ଖାଲି ସୁଖ ଥାନ୍ତା, ଖାଲି ଗୋଟିଏ ଜିନିଷ ଥାନ୍ତା। ଉଭୟ, ଗୋଟେ ମୁଦ୍ରା ଅଛି ମାନେ ତା'ର ଦୁଇଟା ପାର୍ଶ୍ୱ ନିଶ୍ଚିତ ଅଛି। ତେଣୁ ସଫଳତା ବିଫଳତା ସବୁବେଳେ ଲାଗି ରହିଛି। ସମାଜ ଦୁନିଆରେ ସବୁବେଳେ ଦୁଃଖ ସୁଖ ହସକାନ୍ଦ ସବୁବେଳେ ଲାଗି ରହିଛି। ତେଣୁ କୌଣସି ଲୋକ ଚାହିଁଦେଲେ କିଛି ହୋଇଯାଏନି, କି କିଏ କାହାର ଖରାପ ଚାହିଁଦେଲେ କାହାର ଖରାପ ହେଇଯାଏନି, କି କାହାର ଭଲ ସବୁବେଳେ ଚାହିଁଲେ ତା'ର ବି ସବୁବେଳେ ଭଲ ହୁଏନି। ସବୁ ନିର୍ଭର କରେ ଆମେ ଆମର କର୍ମ, ଆମେ ଆମର କାମ କେମିତି କରୁଛେ। ଆମେ କାମଟା ଯେମିତି କରୁଛେ, ସେ ଅନୁସାରେ ଆମକୁ ତା ରେଜଲ୍ଟଟା ନିହାତି ଭାବରେ ମିଳିବ। ଏଇ ଭିଡ଼ିଓରେ ବି, ମୋର ଏଇ ଭିଡ଼ିଓରେ ବି ସୋସିଆଲ୍ ମିଡ଼ିଆରେ ବହୁତ ଲୋକ ବହୁତ କଥା କହିବେ, କହିବେ ଆସିଲା ବହୁତ କଥା କହିବାକୁ, ମାନେ ଯେମିତି ଗୋଟେ ପ୍ରବଚନ ଦେଉଛି ଆମକୁ। ମୁଁ ଏତିକି କହିବି, ଭଲ ଲୋକ ଅଛନ୍ତି, ଭଲ କଥା କହୁଛନ୍ତି, ଖରାପ ଲୋକ ଅଛନ୍ତି, ଖରାପ କଥା କହୁଛନ୍ତି। କିନ୍ତୁ ସେଇ ଜିନିଷଟା ଆମକୁ ପ୍ରେରଣା ଦିଏ କି ଭଲ ଲୋକଙ୍କ କଥା ତ ସବୁବେଳେ ଆମକୁ ବହୁତ ଭଲ ଲାଗେ, କିନ୍ତୁ ଯେଉଁମାନେ ଖରାପ କଥା ବି କହୁଛନ୍ତି, ତାଙ୍କ କଥା ପ୍ରେରଣା ଦିଏ ଆଗକୁ ବଢ଼ିବା ପାଇଁ। କହୁଛନ୍ତି ତ କୁହନ୍ତୁ, ଆଗକୁ ଆହୁରି ଆମେ ଆହୁରି ଭଲ କରିବା, କୁହନ୍ତୁ ଯାହା କହିବା କଥା। ତେଣୁ ମୁଁ ବେଶୀ କିଛି କହିବିନି ଏ ଭିଡ଼ିଓରେ, ବହୁତ ଲଙ୍ଗ୍ କରିବିନି ଭିଡ଼ିଓକୁ। ତ ଯଦି ମୋର ଏଇ କହିବା ଶୈଳୀ କି ମୋର ଭିଡ଼ିଓର କିଛିଟା ଯଦି ପଏଣ୍ଟ ଭଲ ଲାଗୁଥିବ ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଭାବରେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଆଗକୁ ବି ବହୁତ ସାରା ଏମିତି ଭଲ ଭଲ ଭିଡ଼ିଓ ନେଇ ଆସିବି ମୁଁ। ଭଲ କଣ୍ଟେଣ୍ଟ ଉପରେ, ଭଲ ଟପିକ୍ ଉପରେ ମୁଁ ଭିଡ଼ିଓ ବନେଇକି ଆଣିବି। ଯାହା ଆମ ସୋସାଇଟିରେ, ଯାହା ସମାଜରେ ସତ ହେଉଛି, ସତ ଘଟଣା ହେଉଛି, ନିଜ ଜୀବନର କିଛିଟା ଘଟଣା, ଅନ୍ୟମାନଙ୍କ ଜୀବନର କିଛି ଘଟଣା, ସବୁ ଜିନିଷ ଉପରେ ବେସ୍ କରିକି ମୁଁ ଛୋଟ ଛୋଟ ଭିଡ଼ିଓ ଆଣିବି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚୟ ଭାବରେ ଲାଇକ୍ କରିବେ। ଯଦି କେଉଁ ଜିନିଷଟା ଖରାପ ଲାଗୁଛି, ଏଇଟା ନାଇଁ ଆଉ ଟିକେ ଭଲ ହେବ, କେଉଁଟା ବଦଳେଇବାର ଅଛି, ତ ସେଇଟାକୁ ବି କମେଣ୍ଟ ମାଧ୍ୟମରେ କହିବେ। ମୁଁ ସେଇଟାକୁ ବଦଳେଇବା ପାଇଁ ଚେଷ୍ଟା କରିବି, ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ଖରାପ ହଉ ହଉ ଭଲ ହେବ ଧୀରେ ଧୀରେ। ତ ଏଇଟା ଯେମିତି ଆମ କ୍ଲାସ୍ରେ ପାଠ ପଢ଼ିଲା ବେଳେ ଭୁଲ ହେଲେ ସବୁବେଳେ ଭୁଲଟାକୁ କରେକ୍ସନ୍ କରିକି ଆମ ଟିଚର୍ ମାନେ ଯେମିତି ଆମକୁ ଶିଖାନ୍ତି, ସେମିତିଆ ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସୋସିଆଲ୍ ମିଡ଼ିଆରେ, ବହୁତ ଲୋକ ତ ଖରାପ କଥା କହୁଛନ୍ତି, କହୁଛନ୍ତି, କହୁଛନ୍ତି। ବହୁତ ଲୋକ ଅଛନ୍ତି କିଛିଟା ସଜେସନ୍ ବି ଦେଉଛନ୍ତି। ସେମିତି ସଜେସନ୍ ହେଉଛି ଗୋଟେ ଲୋକର ଯଦି ଭୁଲ କରିଥିବ, ଆଗକୁ ବଢ଼ିବା ପାଇଁ ତା'ର ହେଉଛି ଭଲ ଜିନିଷଟା ସେ ସେଇଥିରୁ ପାଇବ ସଜେସନ୍। ଭଲ ସଜେସନ୍ ଦେଲେ ଆଗକୁ ଲୋକମାନେ ବହୁତ ଭଲ ବି କରିବେ, ଆଉ ଖରାପ ସଜେସନ୍ ଦେଲେ ମନ ଟିକେ ଖରାପ ଲାଗିବ, କିନ୍ତୁ ଫିର୍ ବି ଆଗକୁ ବଢ଼ିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ତ ଏତିକିରେ ମୁଁ ରହୁଛି। ଯଦି ମୋ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥିବ, ଏଇଟା ମୋର ତ ଫାଷ୍ଟ ଏତେ କିଛି କହୁଛି ଏ ଭିଡ଼ିଓରେ, ଭଲ ଲାଗିବ ତ ଯେମିତି ହେଲେ ଲାଇକ୍ କରିବେ, ମୋ ଚ୍ୟାନେଲ୍କୁ ଆଗକୁ ସପୋର୍ଟ କରିବେ। ତ ଯେହେତୁ ଆଜି ଦିନଟା ଟିକେ ଭଲ ଲାଗୁନି, ମନ ଭଲ ଲାଗୁନି, ତ ସେଥିପାଇଁ ମୁଁ ବସିଲି, ଏମିତି ବସିକି ଭାବିଲି କ'ଣ କରିବି, ଛୋଟିଆ ଭିଡ଼ିଓଟେ ମୁଁ ବନେଇଦେଲି। ଭଲ ଲାଗିବ ଯଦି ନିଶ୍ଚିତ ଭାବରେ ମୋତେ ସପୋର୍ଟ କରିବେ। ତ ଲାଷ୍ଟକୁ କହୁଛି, ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।